ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ନମସ୍କାର। ମୁଇଁ ଆପଣଙ୍କୁ ଗୁଟେ କଥା କହିବାକେ ଚାହୁଁଛେ। ଯେନ୍ ଯେନ୍ ସୁବିଧା ଆପଣ କରିଛନ୍ ଆମର ଓଡ଼ିଶା ଲାଗି ମୋତେ ବହୁତ ବହୁତ ଖୁସି ଲାଗୁଛି। ଲେକିନ୍ ଆମର ଓଡ଼ିଶା ଭିନ୍ନକ୍ଷମ ଭାଇ ଭଉଣୀମାନେ ମଧୁବାବୁ ପେନ୍ସନ୍ ବିନା ଆଉ କିଛି ସୁବିଧା ନାହିଁ। ତ ମୋତେ ବାଧ୍ୟ ହିଁ କହିବାକେ ପଡ଼ୁଛି। ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ କେନ୍ MA କେନ୍ BA କେନ୍ ଡିପ୍ଲୋମା କେନ୍ BCom କରିଛନ୍। ଲେକିନ୍ ଘରେ ଘରେ ବେକାରୀ ବସିଛନ୍। ଯେହେତୁ ଏଇ ବର୍ଷେ +3 ଛାତ୍ରଛାତ୍ରୀ ମାନଙ୍କୁ ନୂଆ ଓ ସ୍କଲାରସିପ୍ ସୁବିଧା ଲାଗୁ କରିଛନ୍। ଗ୍ରୁପ୍ ମାନଙ୍କୁ ସୁବିଧା ଦେଉଛନ୍। ବାବା ବର୍ମା ମାନଙ୍କୁ କାଳିଆ ଯୋଜନା PM କିଷାନ ଯୋଗାଇ ଦେଇଛନ୍। ତ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେତେ ବି ପଢ଼ିକରି ବେକାରୀ ବସିଛନ୍ ସେମାନଙ୍କୁ ବି କିଛି ସୁବିଧା ଦିଆଯିବାର କଥା। ଏତିକି ମୁଇଁ ଆମର ସରକାରକେ କହିବାକେ ଚାହୁଁଛେ। ଆରୁ ଆମର ସରକାର ମୋର କଥା ଶୁଣିବେ ବୋଲି ମୋର ଆଶା। ମୋର ନାଁ ଭୈରବ ମୁଗରି, ଜିଲ୍ଲା ବଲାଙ୍ଗୀର, ବ୍ଲକ ମୁରିବାହାଲ, ପୋଷ୍ଟ ବରସାଇମରା। ମୁଁ ଅନୁରୋଧ କରୁଛେ ଦୟାକରି ଇ ଭିଡ଼ିଓକେ ସେୟାର କର।